ନିଜର ମନକୁ ସବୁବେଳେ ନିଜେ ନିୟନ୍ତ୍ରଣରେ ରଖନ୍ତୁ, କାହିଁକିନା ଆପଣଙ୍କର ମନ ହିଁ ଏକ ବିଶାଳ ଶତ୍ରୁ। ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ନିଜର ଖୁସି ନିଜ ହାତରେ ହିଁ ରହିଥାଏ। ଯଦି ନିଜ ଖୁସି ପାଇଁ ଅନ୍ୟ ଉପରେ ନିର୍ଭର କରିବ, ତେବେ ନିଶ୍ଚିତ ଭାବରେ ଦୁଃଖ ପାଇବ। ଆଜି ସମୟ ଏପରି ପରିବର୍ତ୍ତନ ହୋଇଯାଇଛି ଯେ ଏଠି ମଣିଷର ମୁହଁ ଚିହ୍ନିବା ସହଜ, କିନ୍ତୁ ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟ। ଅନ୍ୟ ଉପରକୁ ଆଙ୍ଗୁଠି ଉଠାଇବା ପୂର୍ବରୁ ପ୍ରଥମେ ନିଜ ଉପରକୁ ଉଠାଇବା, କାହିଁକିନା ଅନେକ ଭୁଲ ମଧ୍ୟ ନିଜ ପାଖରେ ରହିଯାଇଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ। ଜୟ ଶ୍ରୀକୃଷ୍ଣ।